ଆଜିର ନୂତନ ଶବ୍ଦ ହେଉଛି ADDENDUM। ଆକୁ ଆମେ ଉଚ୍ଚାରଣ କରିବା ଏଡେଣ୍ଡମ୍। ଏଡେଣ୍ଡମ୍ର ଅର୍ଥ ହେଉଛି ମୂଳ ଲେଖା, ଚୁକ୍ତି କିମ୍ବା ଡକୁମେଣ୍ଟ ପରେ ଯୋଡ଼ା ଯାଇଥିବା ଅତିରିକ୍ତ ସୂଚନା। ଓଡ଼ିଆରେ ଅର୍ଥ ହେଉଛି ପୂରକ, ଅତିରିକ୍ତ ତଥ୍ୟ, ପରିଶିଷ୍ଟ, ପୁସ୍ତକର ଶେଷର ପ୍ରଦତ୍ତ ଅତିରିକ୍ତ ବିଷୟ। ଉଦାହରଣ ସ୍ୱରୂପ ବୁଝିବା। An addendum was attached ମାନେ ଏକ ପରିଶିଷ୍ଟ ସଂଲଗ୍ନ କରାଯାଇଥିଲା। addendumର ଅର୍ଥ ହେଉଛି ପରିଶିଷ୍ଟ, attachedର ଅର୍ଥ ହେଉଛି ସଂଲଗ୍ନ କରାଯାଇଥିଲା। ତୃତୀୟ ଉଦାହରଣ read the addendum carefully ମାନେ ପରିଶିଷ୍ଟଟିକୁ ସାବଧାନରେ ପଢ଼ନ୍ତୁ। readର ଅର୍ଥ ହେଉଛି ପଢ଼ନ୍ତୁ, addendumର ଅର୍ଥ ହେଉଛି ପରିଶିଷ୍ଟଟିକୁ, carefullyର ଅର୍ଥ ହେଉଛି ସାବଧାନରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।